ଗାର୍ଡିଆନ ଓ ସିଏମ୍ଙ୍କ ସଭାକୁ ନ ଆସିଲେ ମିଳିବ ନାହିଁ ମାର୍କ, କଲେଜ ପିଲାଙ୍କୁ ଧମକ ଦେଉଛନ୍ତି ଅଧ୍ୟକ୍ଷ। ତଥ୍ୟ ପ୍ରମାଣ ରଖି ସରକାରଙ୍କ ପାଖରୁ ଜବାବ ମାଗିଲା ବିଜେପି। ଏଠି ପ୍ରଶ୍ନ ଉଠୁଛି, ପିଲାଙ୍କ ପରୀକ୍ଷା ଆଗ ନା ନୂଆ ଓ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ନାଚ ଗୀତ ସେଇଟା ସରକାରଙ୍କର ପ୍ରାଥମିକତା ରହିବ। କଲେଜ ଅଧ୍ୟକ୍ଷ ବି ମାନୁଛନ୍ତି ପିଲାଙ୍କୁ ପଠାଇବା ପାଇଁ ପଡୁଛି ଚାପ। ଏଇ ଆପଣଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଡିକ୍ଲାରେସନ ହେଇଛି, କାଲି କେତେ ପିଲା ଯାଉଛନ୍ତି ସାର୍ ପାଣ୍ଡିଆଙ୍କ ପ୍ରୋଗ୍ରାମକୁ? ଆମର 310। ଆଚ୍ଛା, 310 ଯଦି କ'ଣ ନଗଲେ କ'ଣ ମାର୍କ କଟାଯିବ କି? ଆଜ୍ଞା ନାଇଁ, ମାର୍କ କଟା ସେଇଟା ନାହିଁ, ସେମାନେ ଆମକୁ ପ୍ରେସର ପକାଉଛନ୍ତି ଯେମିତି ଗାଡି ଫାଙ୍କା ନ ଆସେ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ତିନିଥର ଘୁଞ୍ଚିଲା ପରୀକ୍ଷା, ପୂରଣ ହେଉନି ଅଧ୍ୟାପକ ପଦ, ହେଲେ ନୂଆ ଓ କାର୍ଯ୍ୟକ୍ରମ ବାହାନାରେ 350 କୋଟି ସ୍ୱାହା। ପ୍ରଶ୍ନ, ପରୀକ୍ଷା ଆଗ ନା ନୂଆ ଓ କାର୍ଯ୍ୟକ୍ରମ? ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ସାମିଲ ପାଇଁ ପିଲାଙ୍କୁ ବାଧ୍ୟ କରିବାକୁ କିଏ ଦେଲା ଅଧିକାର? କଲେଜରେ ପାଣ୍ଡିଆନଙ୍କ ସଭା ହେବ, ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଯୋଗଦେବେ, ଆଉ ଯିଏ କାର୍ଯ୍ୟକ୍ରମକୁ ନ ଆସିବେ ସେମାନଙ୍କର ଇଣ୍ଟରନାଲ, ସେମିଷ୍ଟାର ଓ ପ୍ରାକ୍ଟିକାଲ ପରୀକ୍ଷାରେ ମାର୍କ କଟାଯିବ। ସିଧା ଧମକ ଦେଉଛନ୍ତି କଲେଜର ପ୍ରିନ୍ସିପାଲ। ଏଭଳି ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀରେ ବିଜେଡି ସରକାର ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି ବିଜେପି। ନୂଆ ଓ କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ଭ୍ରମିତ କରାଯାଉଛି, ଓଡ଼ିଶାରେ ଶିକ୍ଷା ଓ ଯୁବପିଢ଼ିଙ୍କର ସ୍ୱାର୍ଥ ବିରୋଧୀ ସରକାର। ନୂଆ ଓ ଯୋଜନା ଠିକ୍ ନିର୍ବାଚନ ପୂର୍ବରୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଯଦି ମାର୍କ କଟାଯିବ ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହେବ? ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ ଚିନ୍ତା କରିଛନ୍ତି କି? ତେଣୁ କେବଳ ପିଲାଙ୍କ ଭୋଟ ପାଇଁ ନୂଆ ଓ କାର୍ଯ୍ୟକ୍ରମ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ଓଡ଼ିଶାରେ ଏଭଳି ସ୍ଥିତି ଆଗରୁ କେବେ ଦେଖାଯାଇନଥିଲା। କଲେଜ ପିଲାମାନଙ୍କୁ ଏଭଳି ଧମକାଇବା, ସଭାକୁ ନ ଆସିଲେ ଆମେ ତୁମ ସେମିଷ୍ଟାର ମାର୍କ କଟିବୁ, ଇଣ୍ଟରନାଲ ମାର୍କ କାଟିଦେବୁ, ଏଭଳି ନିମ୍ନ ମାନସିକତା କେବେ ଓଡ଼ିଶାରେ ଦେଖାଯାଇନଥିଲା। ନୂଆ ଓରେ କ'ଣ ହେଉଛି? ନୂଆ ଓରେ ମାହାଲ ମାଣ୍ଡା ଗୀତ ବାଜୁଛି, କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଭ୍ରମିତ କରାହେଉଛି। ଥରେ ନଜର ପକାନ୍ତୁ ବିଭିନ୍ନ କଲେଜ ହ୍ୱାଟ୍ସଆପ୍ ଗ୍ରୁପ୍ର ସ୍କ୍ରିନ୍ସଟ୍ ଗୁଡ଼ିକ ଉପରେ, ଯେଉଁଥିରେ କଲେଜ ପ୍ରିନ୍ସିପାଲଙ୍କୁ କୋଟ୍ କରି ଲେଖାଯାଇଛି ଯେ ଭିକେ ପାଣ୍ଡିଆନ ଏବଂ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ନ ଦେଲେ ମାର୍କ କଟାଯିବ। କଲେଜର ଅଧ୍ୟକ୍ଷମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସେମାନଙ୍କ ଉପରେ ଚାପ ପଡୁଛି। ତେବେ ଧମକପୂର୍ଣ୍ଣ ମେସେଜର ସ୍କ୍ରିନ୍ସଟ୍ ସବୁ ଭାଇରାଲ ହେବା ପରେ ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ପ୍ରିନ୍ସିପାଲ। ଆପଣଙ୍କର ଯୋଉ କଲେଜର ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡା ହେଇଛି ସାର୍, ହଁ, ସେଠି ଆପଣ ଅର୍ଡର ଦେଇଛନ୍ତି ବୋଲି ହ୍ୱାଟ୍ସଆପ୍? ନା, ମୁଁ ଅର୍ଡର ଦେଇନି, ସେଟା କିଏ ଲେଖିଦେଇଛି? ସମସ୍ତେ ଯାଉଛୁ ବୋଲି ବାଧ୍ୟ, ଆଉ ମାର୍କ ସହିତ ସେଟା ସମ୍ପର୍କ କିଛି ନାହିଁ। ଯିବା କଥା, ପାର୍ଟିସିପେଟ କରିବା କଥା, ଏଡ଼େ ବଡ଼ ପ୍ରୋଗ୍ରାମ ହଉଛି, ପାଣ୍ଡିଆନ ମହାଶୟ ଆସିବେ, କୋଟି କୋଟି ଟଙ୍କା ଖର୍ଚ୍ଚ। ଗତକାଲି ବି UGS କଲେଜ ଅଧ୍ୟକ୍ଷ ମାନିଥିଲେ ପିଲାଙ୍କୁ ନେବା ପାଇଁ ତାଙ୍କ ଉପରେ ପଡୁଛି ଚାପ। ଏଇ ସମୟରେ ପିଲାମାନଙ୍କର ପରୀକ୍ଷା ପରୀକ୍ଷା ପାଖ ଅଛି, ସେଟା ଆପଣମାନେ ସବୁ ଜାଣୁଛନ୍ତି, ମାନେ ମୁଁ କିଛି କହିବିନି, ମାନେ ମୁଁ ଅନିଷ୍ଟ କରିବାକୁ ଚାହୁଁନି, ମୁଁ ତ ରାଜ୍ୟ ସରକାରଙ୍କ କର୍ମଚାରୀ, ଆଉ ଛୁଟି ରହିଲା ଆଜ୍ଞା, ମାନେ 21 ତାରିଖ ରବିବାର, ଆଉ 22 ତାରିଖ ତ ହାଫ୍ ଡେ କରିଦେଲେ ଶ୍ରୀରାମ ନବମୀ ଇଏ, ଆଉ 23 ତାରିଖ ତ ଛୁଟି ରହିଲା, ଏଇ 24 ତାରିଖ ପିଲାଟା କେମିତି ଆସିଲା ଆମ ଉପରେ ଗୋଟେ ଦାୟିତ୍ୱ ନଷ୍ଟ କରାହେଲା। ସାର୍ ଦେଖନ୍ତୁ, ଆପଣ ତ ଜାଣୁଛନ୍ତି ମୋ ଆପଣ ଘର ଭିତରେ ଆପଣ ଯେତେବେଳେ ବାପା ମା ପିଲାମାନେ ଅମଙ୍ଗ ମାନେ ଦେଖିଲି ମାସ ଅଧିକ କାଳ ଚାଲିଲାଣି, ମାନେ ଧୈର୍ଯ୍ୟ ସମସ୍ତଙ୍କର ତୃତି ଗଲାଣି, ବିଭିନ୍ନ ପ୍ରକାର ଫଙ୍କସନ୍ ଏତେ ଲଗେଇ ଦେଉଛନ୍ତି ଯେ ପିଲାମାନେ ଆଉ ଆସୁନାହାନ୍ତି, ତାର ଫଟୋ ଫଟୋ ଦେଲା ବେଳକୁ ଆଜ୍ଞା ଆମେ ଭରି ସଙ୍କୁଚିତ ହେଇଯାଉଛୁ। କେବଳ ଏତିକି ନୁହେଁ, ରାଜ୍ୟ ସାରା ସମସ୍ତ କଲେଜରେ ପାଠପଢା ବନ୍ଦ କରି ପରୀକ୍ଷା ବାତିଲ କରି ନୂଆ ଓ କୁ ବାଧ୍ୟତାମୂଳକ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ରାଜ୍ୟ ସରକାର। ତାହାର ଉଦାହରଣ ହେଉଛି ଫକୀରମୋହନ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ। ଏ ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟର 3 ନୋଟିସ୍, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ନୂଆ ଓ କାର୍ଯ୍ୟକ୍ରମ ପାଇଁ ହିଁ ପରୀକ୍ଷା ଘୁଞ୍ଚାଯାଉଛି। ସେଭଳି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମ ପାଇଁ UG ଓ PG ସେମିଷ୍ଟର ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ରାଜ୍ୟ ସରକାରଙ୍କର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କିଭଳି ଉନ୍ନତି ହେବ ସେଥିପ୍ରତି ନଜର ନାହିଁ। ସରକାରଙ୍କର ଏକମାତ୍ର ଇଚ୍ଛା ଯେ ନୂଆ ଓ କରିକିରି ଭୋଟ ନେବା, ପିଲାମାନଙ୍କୁ ଧମକେଇକିରି ପିଲାମାନଙ୍କୁ ସେମିଷ୍ଟାର ମାର୍କ କାଟିବୁ, ଧମକେଇକିରି ପାଣ୍ଡିଆନଙ୍କ ସଭାରେ ଭିଡ଼ କରାଇବା। ପ୍ରଥମେ କହିଲେ ସୋସିଆଲ ମିଡ଼ିଆ ୟୁଜ୍ କର, ରିଲ୍ କର, ଏବେ କହୁଛନ୍ତି ପାଠ ପଢ଼, ସୋସିଆଲ ମିଡ଼ିଆ କର ନାହିଁ, ଭାଇ କେହେନା କିଆ ଚାହତେ ହୋ।
ଓଡ଼ିଶାରେ ଉଚ୍ଚଶିକ୍ଷାର ମାନ ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। 17 ବିଶ୍ୱବିଦ୍ୟାଳୟରୁ ମାତ୍ର 3 ନାକ୍ ମାନ୍ୟତା ଅଛି। ଦେଶର 100 ସର୍ବଶ୍ରେଷ୍ଠ ସରକାରୀ ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନର ନାଁ ନାହିଁ। ରାଜ୍ୟରେ ଥିବା ସମୁଦାୟ କଲେଜରୁ 1037 ସାଧାରଣ ଡିଗ୍ରୀ କଲେଜ, ଏଥିରୁ ମାତ୍ର 48 ସରକାରୀ କଲେଜ। ନୂଆ ଓ ଯୋଜନାରେ 350 କୋଟି ଟଙ୍କାର ଅର୍ଥ ଖର୍ଚ୍ଚ ହେଉଛି, ହେଲେ ନା ହେଉଛି କଲେଜର ଭିତ୍ତିଭୂମି ବିକାଶ, ନା ଖାଲି ଥିବା ଅଧ୍ୟାପକ ପଦ ପୂରଣ ହେଉଛି। ନିଯୁକ୍ତି ପାଇଁ ଅର୍ଥ ନାହିଁ, କିନ୍ତୁ ନାଚ ଗୀତରେ ବର୍ବାଦ ହେଉଛି ଟିକସଦାତାଙ୍କ ଶହ ଶହ କୋଟି ଟଙ୍କା। ଓଡ଼ିଶାରେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଏବେ ଖାଲି ପଡ଼ିଛି 70 ଭାଗ ଅଧ୍ୟାପକ ପଦବୀ। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।